ରୋଗ ଛଡ଼ାଇନେଲା ସ୍ୱପ୍ନ, ଯନ୍ତ୍ରଣାରେ ଛଟପଟ ହେଉଛି ଜୀବନ। ପୋଲିସ ଚାକିରି କରିବା ପାଇଁ ସ୍ୱପ୍ନ ଦେଖିଥିଲେ ସୁମିତ୍ରା। ପୋଲିସ ଚାକିରି କରି ଲୋକଙ୍କୁ ସହାୟତା କରିବା ବଦଳରେ ଏବେ ସେ ସମସ୍ତଙ୍କ ସହାୟତା ଲୋଡ଼ୁଛନ୍ତି। ଆଶା ଥିଲା ପୋଲିସ ବିଭାଗରେ ଚାକିରି କରି ଲୋକଙ୍କୁ ସୁରକ୍ଷା ଦେବା ଏବଂ ପରିବାରର ଦୁଃଖ ଦୂର କରିବା, କିନ୍ତୁ ପୋଲିସ ହେବାର ସ୍ୱପ୍ନ ଏବେ ମଉଳି ଯାଇଛି। ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ସୁମିତ୍ରା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଭଳି କିଛି କରୁଣ ଦୃଶ୍ୟ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ପ୍ରଥମଶହ ଗାଁରୁ। ସୁମିତ୍ରା ନାୟକ, ବୟସ 25 ବର୍ଷ, ଯୁକ୍ତ 3 ପରେ ଅର୍ଥ ଅଭାବରୁ ପୋଲିସ ପାଇଁ ପ୍ରସ୍ତୁତ ହେଉଥିଲେ। ପୁରୀ ଜିଲ୍ଲାସ୍ତରୀୟ ପୋଲିସ ଟ୍ରେନିଂ କ୍ୟାମ୍ପରେ ଯୋଗଦେଇ ଦୌଡ଼ିବା ସମୟରେ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ଜାଣିବା ପରେ ସାମାନ୍ୟ ଚିକିତ୍ସା କରାଇ ଘରକୁ ଆଣିଥିଲେ, କିନ୍ତୁ ଧୀରେ ଧୀରେ ସୁମିତ୍ରା ବିଛଣା ଧରିଲେ। ଝିଅକୁ ପାଠ ପଢ଼ିକି ମନୁଷ୍ୟ କରିଥିଲି, ଝିଅର ଏଇ ଅବସ୍ଥା ଦେଖିଲି, ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ପଇସା ଖର୍ଚ୍ଚ କରିକି ଆଇଲି 1-1.5 ଲକ୍ଷ ଭଳିଆ। ଝିଅର ମୁଣ୍ଡ ମୁଣ୍ଡ ହେଲା, ପୁଣି ରିପୋର୍ଟ ବାହାରିଲା। ରିପୋର୍ଟରେ ବାହାରିଲା ଯେ କହିଲା ଟ୍ୟୁମର ହେଇଛି, ସେଠି ଆମେ ପଇସା ଆଉ ଖର୍ଚ୍ଚ କରିପାରିଲୁନୁ। ଆମେ ତ ମୂଲ ନାଗିଲେ ଖାଇବୁ, ଗରିବ ଲୋକ ଆମେ, ଆଉ ପଳେଇ ଆଇଲୁ ଘରକୁ, ଝିଅକୁ ଆଣିକି ଘରେ ପକେଇଛୁ। ଆପଣମାନେ ଯଦି ସାହାଯ୍ୟ କରିବେ ମୋ ଝିଅ ଭଲ ହେବ ବୋଲି। ଝିଅର ଆଶା ଥିଲା ପ୍ରାୟ ସେଇ ପୋଲିସ ଚାକିରି କରିକି ଆମକୁ ପୋଷିଥାନ୍ତା ମା ବାପାଙ୍କୁ, ମୂଲ ନାଗିଲେ ଆମେ ଖାଉଛୁ, ଆଉ ସେ ଆଶା ଭରସା ଆମର ଛାଡ଼ିଗଲା ସବୁ। ଆଜ୍ଞା, ସିଏ ବହୁତ ଆଶା ରଖିଥିଲା ଜୀବନରେ ପାଠ ପଢ଼ି ପୋଲିସ ଚାକିରି କରି ତା ବାପ ମୁହଁରେ ହସ ଫୁଟାଇ ତାର ପରିବାରଟାକୁ ଆଗକୁ ନେବ ବୋଲି ବହୁତ ଆଶା ରଖିଥିଲା। ତାପରେ ବ୍ରେନ୍ ଟ୍ୟୁମର ହୋଇଯାଇଛି ଡକ୍ଟର ଆମକୁ କହିଲେ। ଆଜ୍ଞା, ସେଠି ଆମେ 1,00,000 ଟଙ୍କା ଖର୍ଚ୍ଚ କଲୁ। 1,00,000 ଟଙ୍କା ଖର୍ଚ୍ଚ କରିବା ଫଳରେ ସିଏ ବି ତାର ରୋଗର ଗ୍ୟାରେଣ୍ଟି ଆଜ୍ଞା ଦେଲେ ନାହିଁ, ତେଣୁ କହିଲେ ଆହୁରି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଜ୍ଞା, ସିଏ କେଉଁଠି ତା ବାପ ତ ଦିନ ମଜୁରିଆ ଖଟିକି ଆଜ୍ଞା ଖଟି ଖାଇଲେ ତାର ପରିବାର ପୋଷେ। ଆଜ୍ଞା, ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଆଜ୍ଞା, ଯଦି ସରକାର କିଛି ସହଯୋଗ କରିବେ ତାହେଲେ ସୁମିତ୍ରା ନାୟକ ଜୀବନରେ ବଞ୍ଚି ରହି ତା ବାପା ମାଆଙ୍କୁ ଯେଉଁ ଆଶା ରଖିଥିଲା ଯେ ବାପା ମାଆଙ୍କୁ କିଛି କରିବ ବୋଲି, ତେଣୁ ସେଥିପାଇଁ ସେ ସାର୍ଥକ ହେବ। ଡାକ୍ତରଙ୍କ ନିକଟରେ ଚିକିତ୍ସା କରାଇବା ପରେ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ସୁମିତ୍ରାଙ୍କୁ ବ୍ରେନ୍ ଟ୍ୟୁମର ରୋଗ ହୋଇଛି। ଏ ସମ୍ପର୍କରେ ଜାଣିବା ପରେ ବାପା ମାଆଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଧାର କରଜ କରି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଝିଅର ଚିକିତ୍ସା କରିଥିଲେ ପରିବାର ଲୋକେ, କିନ୍ତୁ ଅପରେସନ୍ ପାଇଁ ଆହୁରି ଅର୍ଥର ଆବଶ୍ୟକତା ରହିଛି। ଯେଉଁଠି ଦିନେ କାମକୁ ନଗଲେ ପରିବାରର ଚୁଲି ଜଳେନି, ସେଠି ଝିଅର ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠୁ? ବାରମ୍ବାର ବିଭିନ୍ନ ସରକାରୀ ସହାୟତା ପାଇଁ ଆବେଦନ କରିଥିଲେ ମଧ୍ୟ କୌଣସି ସହାୟତା ମିଳିପାରିନି, ତେଣୁ ଭାଗ୍ୟକୁ ଆଦରି କେବଳ ଲୁହ ଝରାଇ ବସିଛନ୍ତି ପରିବାର ଲୋକେ। ଆଜି ଦୌଡ଼ଧାପଡ଼ କରିବା ପାଇଁକା ଟିକେ ଝିଅର ପାଠପଢ଼ା ହାଇଟି ସବୁପରେ ଦେଖି ଗାଁ ଲୋକ କହିଲେ ଆରେ ଟିକେ ଲାଇନ୍ କରିକି ତାକୁ ଟିକେ ତା ଭିତରେ ଭର୍ତ୍ତି ହେଲେ ସେ ପୋଲିସ ଚାକିରି ଫେରି ଟିକେ କରିବା ନଜର ସମସ୍ତଙ୍କର ବି ଥିଲା, ମୋର ବି ଟିକେ ଆଗ୍ରହୀ ଥିଲା ଝିଅ ପାଠପଢ଼ା ସବୁପରେ ଦେଖି। ଇଚ୍ଛା ତ ସମ୍ବଳତା କିଛି ନାହିଁ, ଯାଇକିରି ପାଖରେ ନାହିଁ ଧନ କି ନାହିଁ ପଇସା ନାହିଁ କିଛି, ନିଟଲ ହେଇକି ବସିଛି ଇଏକୁ ନେଇକି, ଆଉ ଉପାୟ କିଛି ନାହିଁ। ସେ ଆଗରୁ +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଘରେ ଥିଲା ଏବଂ ତାଙ୍କ ଘର ଲୋକଙ୍କ ପାଇଁ ସେ ବହୁତ ସପୋର୍ଟ ଥିଲା କହିଲେ ଚଳେ। ଯେମିତି ସେ ପୋଲିସ ଚାକିରି କରିବା ପାଇଁ ତା'ର ବହୁତ ସେ ବହୁତ ପ୍ରିପେୟାର ହେଉଥିଲା, ତାକୁ ବ୍ରେନ୍ ଟ୍ୟୁମର ହେଇଛି, ତ ଘରର ଆର୍ଥିକ ଅବସ୍ଥା ଯାହା ଯେତିକି ପଇସା ଥିଲା ଖର୍ଚ୍ଚ କରିସାରିଲେଣି, ତ ସରକାରଙ୍କ ତରଫରୁ ଯଦି ତା ପାଇଁ କିଛି ମିଳନ୍ତା ଏବଂ ସେ ଯଦି ଭଲ ହେଇଯାଆନ୍ତା ଆମେ ପୁଣି ଥରେ ଭଲସେ ଯାଆନ୍ତୁ କମ୍ପ୍ୟୁଟର କ୍ଲାସ୍ ବା ଭଲସେ ଆମେ ସେ ପଢ଼ାପଢ଼ି କରିପାରନ୍ତା ଏବଂ ବାବା ମାଆଙ୍କ ସ୍ୱପ୍ନ ପୂରଣ କରିପାରନ୍ତା। ସୁମିତ୍ରାଙ୍କ ଚିକିତ୍ସା ପାଇଁ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ଗୁହାରି କରିଛନ୍ତି। ଯଦି କୌଣସି ବୈଦାନ୍ୟ ବ୍ୟକ୍ତି ସୁମିତ୍ରାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି ତେବେ ଠିକଣା ଗ୍ରାମ କପିଳେଶ୍ୱରପୁର ପ୍ରଥମଶହ, ପଞ୍ଚାୟତ କପିଳେଶ୍ୱରପୁର, ବ୍ଲକ ବ୍ରହ୍ମଗିରି, ଜିଲ୍ଲା ପୁରୀ। ବ୍ୟାଙ୍କ ଆକାଉଣ୍ଟ ନମ୍ବର 3816602715159, ନାମ ସୁମିତ୍ରା ନାୟକ, ଶାଖା ପୁରୀ, IFSC କୋଡ୍ SBIN00057633, ମୋବାଇଲ ନମ୍ବର 8249337320, ଯୋଗାଯୋଗ କରିବାକୁ ଅନୁରୋଧ। ଆଶା ଥିଲା ଦିନେ ପୋଲିସ ବିଭାଗରେ ଚାକିରି କରିବି ଏବଂ ଅନ୍ୟକୁ ସୁରକ୍ଷା ଦେବି,
କିନ୍ତୁ ଆଶା ସତେ ଯେମିତି ଆଶା ରହିଗଲା ପରି ମନେ ହେଉଛି। ସୁମିତ୍ରା ନାୟକ ଭଲ ପାଠ ପଢ଼ିବା ସହିତ ପୋଲିସ ବିଭାଗରେ ନିଯୁକ୍ତି ପାଇଁ ପ୍ରୟାସ ଜାରି ରଖିଥିଲେ, କିନ୍ତୁ ସତେ ଯେମିତି ସୁମିତ୍ରା ନାୟକଙ୍କ ଉପରେ କଳାବାଦଲ ଏବେ ମାରି ବସିଛି। ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଥିବାବେଳେ ବାପା ମାଆଙ୍କର ଗୋଟିଏ ଅଭିଯୋଗ, ସରକାରଙ୍କ ସହାୟତା ମିଳିଲେ ସୁମିତ୍ରା ସୁସ୍ଥ ହୋଇପାରିବେ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡ଼ୁଛି ସୁମିତ୍ରା ନାୟକଙ୍କ ଉପରେ। ପୁରୀରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।